ठीक है, मानते हैं कि मतलब वो पहले शादी किया बट बताया तो नहीं ना, ये तो उसकी गलती है ना, ये इससे पहले भी किसी लड़की का लाइफ ख़राब किया है, फिर से किया, फिर तीसरा मेरे को किया, तो आप लोग अगर चाहे मीडिया या फिर पुलिस, तो उसको सज़ा मिल सकता है, फिर वो 3 महीने बाद घर आ जाएगा। अभी उसका फैमिली का उसके साथ बात हो रहा है दूसरे नंबर से, और फैमिली वाले तभी तो इतने अच्छे से हैं, नहीं तो जिसका बेटा मर जाएगा वो इंसान इतना खुश रहेगा, इतना अच्छे से रहेगा, इतना शांत रहेगा? 4 तारीख घर के से आगे क्या करें आगे? अभी हम यहीं पे रहेंगे, चाहे ये लोग हमको मार दे, काट दे, कुछ भी करे, हम यहीं पे अपना जान दे देंगे, सुसाइड कर लेंगे, उसके बाद तो पुलिस सपोर्ट करेगी ना। किसका घर है? ये अविनाश परिडा का घर है, मेरे हस्बैंड का घर है। तो शादी की है आप? हाँ, मेरे तो पास पहले प्रूफ से है। बीवी है? पहले से बीवी है? तो पहले से बीवी हो कुछ भी हो मुझे नहीं ना पता, मेरे पास प्रूफ है, वो मेरे साथ पहले शादी किया मंदिर से, ये मैं और मेरे हस्बैंड हूँ, ठीक है, ये अविनाश ये आपको परिडा। पहले बोला कि नहीं बोला कि ये नहीं शादी हुआ कि नहीं हुआ? नहीं बिल्कुल गलत बात है, मेरे को कभी नहीं बोला, ये कोर्ट का पेपर भी हम आपको। अभी तो कितना कल दिन तंग कल कर रहा है, तो धरना बैठोगे एक कल दो साल थाने तक? में गए थे क्या? हुआ थाने वाले मुझे, ये कोर्ट का पेपर है, थाने वाले मुझे जा करके पहले वहाँ पे थोड़ा सा बोले कि सपोर्ट मिलेगा, वो काम होगा, उसके बाद बोल रहे हैं कि नहीं तुमको हैदराबाद से ही मिल, पूरे रात हमको वो अनाथ आश्रम में रख दिए, उसके बाद सुबह को जब 10:30 11 बजे लेके आए, हम बहुत रो रहे थे, तो उसके बाद वहाँ पे अनाथ आश्रम में बोले कि नहीं पुलिस वाले ऐसे रख के जाते हैं, नहीं लेने आएंगे, फिर हम जब बहुत रोए तो वो मुझे लेने के लिए आए, लेके फिर थाने में बिठा के 4 बजा दिए, उसके बाद हम उनको बोले कि वो बोले थे कि तुमको साथ में लेके जाएंगे उसके घर पे, मुझे लेके नहीं आए, इन लोगों से क्या बात हुआ, पता नहीं पुलिस मैनेज की है या जो भी की है मुझे नहीं पता, उसके बाद बोले तुमको लेके जाएंगे, नहीं लेके आए, उसका 4 बजे तक बिठा दिए, फिर हम बोले मैम जब आप लोग सपोर्ट नहीं करेंगे तो मुझे जाने दीजिए, मैं कोई और रास्ता ढूंढूंगी, ठीक है ना, उसके बाद वो लोग मुझे बंद कर देते थे अंदर में, जब मीडिया क्या वाले। करेंगे आप? हाँ, अभी मैं यहीं पे रहूंगी, मुझे खाना पीना नहीं चाहिए, क्योंकि वो मुझे हमेशा अपने साथ में खिलाता था, और मैं खाना नहीं खाऊंगी जब तक वो रिटर्न नहीं आएगा, मैं यहीं पे रहूंगी बस। सस्मिता सियाड़ा मीरपुर खैरा, अविनाश परिडा, बेलसाबीरा। ଆମର ମ୍ୟାମ୍ 8 ତାରିଖ ବାହାଘର ହେଇଥିଲା, କାଲିକି ଆମର 9 ମାସ ହେଇଯିବ, ଆରେଞ୍ଜ ମ୍ୟାରେଜ୍ ହେଇଛି। ନାଇଁ ମୁଁ ଏଇଠି 9 ମାସ ହେଲାଣି ରହିଛି, ସେ ବାହିରେ ରହୁଥିଲେ, ହୋଟେଲରେ କାମ କରୁଛନ୍ତି। ନାଇଁ ଆସିଥିଲେ ମଝିରେ, ଦେହ ଖରାପ ଥିଲା, ମ୍ୟାରେଜ୍ 2 ମାସ ପରେ ଆସିଥିଲେ, ଦେହ ଖରାପ ଥିଲା, 15 ଦିନ ରହିକି ମୁଁ କିଛି ଜାଣିନଥିଲି, ମୋତେ ନ୍ୟୁ ଇୟର୍ ଟାଇମ୍ରେ ଏଇ ଝିଅ ଫୋନ୍ କରିକି କହିଲା ଯେ ରାତିରେ 9:11 ଟାଇମ୍ରେ 9:11 ଫୋନ୍ କରିକି ହ୍ୟାଲୋ ହ୍ୟାଲୋ 2 ଥର କହିଲା, ତ ମୋତେ ଡାଉଟ୍ ହେଲା, ତା'ପରେ ମୁଁ ଫୋନ୍ କଲି, ଆଉ ଥରେ ଫୋନ୍ କଲି, ସେ ଫୋନ୍ ଉଠେଇଲେନି, ତା ପର ଦିନ ମୁଁ ଫୋନ୍ କଲି, ଯେତେବେଳେ ଝିଅଟା ଉଠେଇକି ମୋ ସହିତ କଥା ହେଲା, କଥା ହେଇକି ମାନେ ଏମିତି ମୁଁ ପଚାରିଲି ଯେ ତମେ କିଏ କହୁଥିଲ, ମୁଁ ତାଙ୍କୁ ପଚାରିଲି, ସେ ମୋତେ ଉଲ୍ଟି କହୁଛନ୍ତି ଯେ ତମେ କିଏ, ମୁଁ କହିଲି ମୋରି ସ୍ୱାମୀ ଫୋନ୍ରେ ଫୋନ୍ କଲ, ଆଉ ଫୋନ୍ କରିକି ମୋତେ ପଚାରୁଛ ଯେ ମୁଁ କିଏ, ମୁଁ ଏମିତି ତାଙ୍କୁ କହିଲି, କହିଲା ପରେ ସେ କାଟିଦେଲେ, ତା'ପରେ ମୁଁ ମୋ ସ୍ୱାମୀକୁ ଫୋନ୍ କରିକି କହିଲି ଯେ ତମ ଫୋନ୍ରେ କିଏ ଫୋନ୍ କରିକି ମୋତେ ପଚାରୁଛି ମୁଁ କିଏ, ସେଇଠୁ ମୋ ସ୍ୱାମୀ କହିଲେ ମୁଁ ଏ ବିଷୟରେ ଜାଣିନାହିଁ, ପାର୍ଟି ହେଉଥିଲେ ତ ମୁଁ ପାର୍ଟିରେ ବିଜି ଥିଲି, ମୁଁ ଫୋନ୍ ରଖିଦେଇଥିଲି, କିଏ ନେଇକି ବଦମାସି କରିଛି କି କ'ଣ ମୁଁ ଜାଣିନାହିଁ, ଏଇଭଳିଆ ମୋତେ କହିଲା ପରେ ମୁଁ ତା'ପରେ ପୁଣି ତା 2 ଦିନ ପରେ ସେ ଝିଅ ମୋତେ ଫୋନ୍ କରିକି କହିଲା ଯେ ଦିଦି ମୁଁ ତୁମ ସହିତ ମଜା କରୁଥିଲି, ନ୍ୟୁ ଇୟର୍ ହ୍ୟାପି ନ୍ୟୁ ଇୟର୍ ନ୍ୟୁ ଇୟର୍ ଜଣାଇବା ପାଇଁ ଚାହୁଁଥିଲି, ଆଉ ମୁଁ ସେଥିପାଇଁ ତୁମ ସହିତ ମଜା କରୁଥିଲି, ସରି। ସ୍ୱାମୀ କେବେ ସେ ଡେଟ୍ ଗୁଡ଼ାକ ମନେ ନାହିଁ ଆମର, ନୂଆବର୍ଷ ପୂର୍ବରୁ ଆସିଥିଲେ, ମାନେ ଏବେ ହେଉଛି ନାଇଁ ନାଇଁ ସେ ବେଳେ କେହି କିଛି କହିନାହାନ୍ତି, ମୋ ପାଖରେ ଫୋନ୍ ନାହିଁ, ମୋତେ ଫୋନ୍ ଦେଇନାହାନ୍ତି କି, ମୁଁ କହୁଛି ଶୁଣନ୍ତୁ, ନ୍ୟୁ ଇୟର୍ ପରେ ପରେ ଝିଅ ମୋତେ ନିଜେ ଫୋନ୍ କରିକି କହିଲା ଯେ ଦିଦି ଆମର ଏଭଳିଆ କିଛି ରିଲେସନ୍ ନାହିଁ, ଆମେ ଓନ୍ଲି ଫ୍ରେଣ୍ଡ, ଆମେ ଏମିତି ଫୋନ୍ ମାନେ କଥାବାର୍ତ୍ତା କରୁଛୁ, ଆମର ସେଭଳିଆ କୌଣସି ରିଲେସନ୍ ନାହିଁ, ତା'ପରେ ମୋତେ ସରି କହିଲେ, ମୁଁ ବି କହିଲି ହଉ ଏମିତି ହେଇଛି, ଯଦି ମୁଁ ବି ତାଙ୍କୁ ସରି ବି ମାଗିଛି, ମୁଁ ଏମିତି ମାନେ ବିହେଭ୍ କରିକି କିଛି କହିଥିଲି ବୋଲି, ବୋଉଙ୍କ ଫୋନ୍ରେ ମୁଁ କଥା ହେଉଛି ନା, ମୋ ସ୍ୱାମୀ ଫୋନ୍ କରିବା ମୁଁ କେଉଁଟାରେ କଥା ହେବି,
ମୋ ଫୋନ୍ କଥା ହୋଇ ସାରିଲା ପରେ ଏସବୁ କଥା କହିସାରିଲା ପରେ ମୁଁ ଆଉ ଝିଅ ପାଖକୁ ଫୋନ୍ କରେ ନାହିଁ। ତାପରେ ଦିନେ ପୁଣି ଝିଅ ଫୋନ୍ କଲା, ଫୋନ୍ କଲା ପରେ ମୋତେ ଆଉ କିଛି କହିଲାନି, ମୁଁ ବି ଆଉ କିଛି କହିଲିନି, ଫୋନ୍ଟାକୁ ରଖିଦେଲି। ତାପରେ 16 ତାରିଖ ଦିନ 4:30 ଟାଇମ୍ରେ ମୋ ସ୍ୱାମୀଙ୍କୁ ମୁଁ ଫୋନ୍ କଲି, ଯେତେବେଳେ ସେ ଖାଉଥିଲେ କହିଲେ ଯେ ତମେ ରଖିଦିଅ, ମୁଁ ପଛରେ ଫୋନ୍ କରୁଛି। ତାପରଠୁ ତ କଲ୍ କରୁଛି ଯେ କଲ୍ ଆଉ ଲାଗିଲାନି। ଏଇପାଇଁ January 16 ପାଖରୁ ଆଉ ଫୋନ୍ ଆସୁନାହିଁ, ନା ଫୋନ୍ ବି କଲେ ଫୋନ୍ ଉଠାଉନାହାନ୍ତି। କୋଉ ମାନେ ଯୋଗାଯୋଗ କରିବେ ଆଜି? କାହା ସହିତ ଯୋଗାଯୋଗ କାହା ସହିତ ମୁଁ କରିଛି? ମୁଁ ତ କହୁଛି ମୁଁ 16 ପାଖରୁ ସିରିୟସ୍ ନାହିଁ। କୋଉ ଭଳିଆ ମୁଁ ରହିଛି ମୁଁ ବି ଜାଣିଛି। ମୁଁ ତ ମୋ ସ୍ୱାମୀ ପାଖ ମୋତେ ଏବେ ହାର୍ଟ ଦେଲା ବେଳେ କଥାବାର୍ତ୍ତା କହିନି, ମୁଁ କେମିତି ରହିମି? ମୋତେ କେହି କିଛି କହୁନାହାନ୍ତି, ମୋତେ କହିନାହାନ୍ତି ଯେ ମୋ ସ୍ତ୍ରୀ ମାନେ ମୋ ସ୍ୱାମୀ କାହାକୁ ପାଇଛନ୍ତି। ହଠାତ୍ ଫୋନ୍ 16 ପାଖରୁ ତାଙ୍କ ଫୋନ୍ ଲାଗୁନାହିଁ। ପୁଣି ଯେତେବେଳେ ମୁଁ ତାଙ୍କୁ ମେସେଜ୍ କଲି ଯେ ମୋତେ ମେସେଜ୍ ହେଲେ ଯେ ହଁ ମୁଁ ଶାଦି କଲି, ଏଇ କଥାଟା ଆସିଲା। ତାପରେ ମୁଁ ଦୁଇଥର ହାଇ କହିଲା ପରେ ବୋଲୋ ବୋଲି କହିଲେ, ତାପରଠୁ ଆଉ ସେ ଫୋନ୍ ଆସୁନାହିଁ। ତାପରେ ମୁଁ ସୁସାଇଡ୍ ଆଟେମ୍ପ୍ଟ କରିଥିଲି ସେବେଠାରୁ ମୋତେ ମୋ ଫ୍ୟାମିଲି ମୋ ଶାଶୁ ଶ୍ୱଶୁର ଆଉ କିଛି କହୁନାହାନ୍ତି। କହିଲେ ତ ମ୍ୟାଟର ସଲ୍ଭ ହେଇଯିବ, ତୁ ଟେନସନ୍ ନେନା, ଝିଅ ସେ ବଦମାସି କରୁଛି, ଏଭଳିଆ କରୁଛି କି ଏଭଳିଆ ସବୁ କହିଲା ପରେ ମୋତେ କହିଲେ ତୁ ଶାନ୍ତ ରହ। ପଠାଇଲା, କିଏ ପଠାଇଲା, କ'ଣ କଲା, ସେ ଜିନିଷ ସବୁ ମୋ କତିକି ଆସିନାହିଁ, ଅନ୍ୟ ମୋବାଇଲ ବି ସବୁ ଆସିଲା। ସମସ୍ତେ କହିଲେ କାହିଁ ମୁଁ ଜାଣିନି। ତା ସହିତ ଯୋଗାଯୋଗ କଲେ ଆମେ ସିନା ଜାଣିବା, ତା ସହିତ ଯୋଗାଯୋଗ